ଆପଣ ଯେଉଁ ମହାମୃତ୍ୟୁଞ୍ଜୟ ପୀଠ ମଧ୍ୟ ଦେଖାଉଥିଲେ, ମହାମୃତ୍ୟୁଞ୍ଜୟଙ୍କର ସେ ପରିସର, ସେଠି ମଧ୍ୟ ଭକ୍ତଙ୍କର ଗହଳି, ଏଠି ମଧ୍ୟ ଭକ୍ତଙ୍କର ଗହଳି, ସେଠି ହରଙ୍କ ଉପାସନା ପାଇଁ ଗହଳି, ଏଠି ହରିଙ୍କ ଉପାସନା ପାଇଁ ଗହଳି। ଇଏ ହରିହର ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ମଧ୍ୟ ଅନନ୍ୟ। ଆପଣମାନେ ଦେଖି ଜାଣିଥିବେ ହରିହର ଭେଟର ମଧ୍ୟ ଏଠି ପରମ୍ପରା ରହିଥାଏ, ଏବଂ କୁହାଯାଏ ଯେ ଏଠି ଯେଉଁ ବାବା ଲୋକନାଥ ରହିଛନ୍ତି ସିଏ ମଧ୍ୟ ହର, ଏବଂ ସିଏ ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ତେଣୁ ନିଶ୍ଚିତ ଭାବରେ ହରିହରଙ୍କର ଯେଉଁ ସମ୍ପର୍କ, ହରିହରଙ୍କର ଯେଉଁ ରହିଛି ଅନୁଭବ, ହରିହରଙ୍କର ଯେଉଁ ଦିବ୍ୟ ଚେତନା, ଏଥିରେ ଆମେ ମୋଟାମୋଟି କହିବାକୁ ଗଲେ ଦର୍ଶକମାନଙ୍କୁ ବୁଡ଼େଇକି ରଖିଛେ। ଏବଂ ସବୁ ଦର୍ଶକମାନେ ଆଶା କରୁଛୁ ଯେ ଆଦିରୁ ଯେଉଁ ଭାବ ଥିବ ତାକୁ ସଂଗ୍ରହ କରୁଥିବେ। ତ ଆପଣ ଦେଖୁଛନ୍ତି ପର୍ଯ୍ୟାୟକ୍ରମେ ପର୍ଯ୍ୟାୟ ଭିତରକୁ ଭକ୍ତମାନେ ପ୍ରବେଶ କରୁଛନ୍ତି, ଯେହେତୁ ଗୋଟିଏ ପରେ ଗୋଟିଏ ନୀତି ବଢ଼ିବ। ଏବଂ ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତିଚର୍ଯ୍ୟାରେ ମହାପ୍ରଭୁଙ୍କର 22ଟି ନୀତି ଯେଉଁ ଯୋଡ଼ା ହୋଇଥାଏ, ତାଦେହରୁ ସିଂହଦ୍ୱାର ଫିଟା ଅନ୍ୟତମ। ସିଂହଦ୍ୱାର ଫିଟା ସରିଲା ପରେ ଭିତର ଶୋଧ ମୈଲମ ତଡ଼ପ ଲାଗି ଅବକାଶ ଯେହେତୁ ହୋଇଥାଏ, ପୁରା ବଡ଼ ସିଂହାର ବେଶ ପର୍ଯ୍ୟନ୍ତ ଚାଲିଥାଏ। ଗୋଟିଏ ପର୍ଯ୍ୟାୟର ଭକ୍ତଙ୍କୁ ଛଡ଼ାଯାଏ, ପୁଣି ଗୋଟିଏ ପର୍ଯ୍ୟାୟର ଭକ୍ତଙ୍କୁ ଛଡ଼ାଯାଏ। ନୀତିକୁ ଦେଖିକି, ଭିତରେ ଗହଳିକୁ ଦେଖିକରି ଇଏ ନିଷ୍ପତ୍ତି ହୋଇଥାଏ। ଏଠାରେ ଯେଉଁ ସୁରକ୍ଷା କର୍ମୀମାନେ ଥାଆନ୍ତି, ସେମାନେ ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ ଛାଡ଼ିଥାନ୍ତି, ଏବଂ ଅପେକ୍ଷା ରହିଛି ଯେଉଁ ପତିତ ପାବନ ଆଳତୀ ପାଇଁକି, ପତିତ ପାବନ ଆଳତୀ ପାଇଁକି ଯେହେତୁ ଅପେକ୍ଷା ରହିଛି, ଯେତେବେଳେ ପୂଜା ପଣ୍ଡା ସାମନ୍ତ ଆସିକି ପହଞ୍ଚିବେ, ଯେମିତି ଭିତର ଛଅ ଆସିଲେ ସିଂହଦ୍ୱାର ଫିଟା ହୁଏ, ସେମିତି ପତିତ ପାବନଙ୍କ ଆଳତୀ ପାଇଁକି ପୂଜା ପଣ୍ଡା ସାମନ୍ତଙ୍କର ଅପେକ୍ଷା ଥାଏ। ଏବଂ ପୂଜା ପଣ୍ଡା ସାମନ୍ତ ଆସିଲା ପରେ ହିଁ ମଙ୍ଗଳ ଆଳତୀ ହୁଏ, ଯାହାକୁ କି ସଂସାର ମଙ୍ଗଳ ପାଇଁକି ଆମେ କହିପାରିବା, ଏବଂ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗର ସୂଚକାଙ୍କ। ଏବଂ ଆମେ ଦେଖୁଛେ ଯେ ଇଏ ଯେଉଁ ଗହଳି ରହିଛି, ସିଂହଦ୍ୱାର ବ୍ୟାରିକେଡ଼ ବାହାରେ ମଧ୍ୟ ଗହଳି ହେଲାଣି, ଏଠି ମଧ୍ୟ ଧୀରେ ଧୀରେ ଯେଉଁ ଯେହେତୁ ଶୀତ ରହିଛି, ପୂର୍ବାପେକ୍ଷା ତ ନିଶ୍ଚିତ ଭାବରେ କମ୍ ରହିଛି, କିନ୍ତୁ ତଥାପି ଭକ୍ତମାନେ ଆସୁଛନ୍ତି, ଇଏ ହେଉଛି ସେ ଅନୁଭବ। ଓ ଶ୍ରୀମନ୍ଦିର ସିଂହଦ୍ୱାର ବଡ଼ ଦାଣ୍ଡ ଇଏ ସମସ୍ତ ଜାଗା ଚଳଚଞ୍ଚଳ ହୋଇଛି, ଏବଂ ଆମେ ପ୍ରତ୍ୟେକ ଦିନ ଭଳି ଏଠି ଯେଉଁ ନୀତିଗୁଡ଼ିକ ଯୋଡ଼ିଥାଏ ଦେଖେଇଥାଏ, ଯେଉଁ ନୀତି ବି ଆପଣ ବାରଫିଟା କୁହନ୍ତୁ, ମଙ୍ଗଳ ଆଳତୀ କୁହନ୍ତୁ, ଏବଂ ଏଠି ଯେଉଁ ସିଂହଦ୍ୱାରର ଯେଉଁ ପରିବେଶ ରହିଛି, ସିଂହଦ୍ୱାର ପରିବେଶ ମଧ୍ୟ ଅତି ସୁନ୍ଦର ଅନୁଭବ ରହିଛି। ଏଠି ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଜି କାଁ ସେ ଆଜ୍ଞା, ମେ ଆୟୁ କୋଲକାତା ସେ। ମହାପ୍ରଭୁ କେ ପାସ ଦର୍ଶନ କରିବା କେ ଲିଏ ଯାଏଙ୍ଗେ, ଜବ ଚତୁର୍ଥ ବିଗ୍ରହକୁ ଦେଖତେ ହେ ଆପ ରତ୍ନ ସିଂହାସନ ମେ, କେସା ଅନୁଭବ ହୋତା ହେ? ଅଦ୍ଭୁତ। କଲ ମେ ଆଇ ଥି, ମତଲବ ହମ ଲୋଗ 11:15 ବଜେ ହମ ଲୋଗ କା ଦର୍ଶନ ହୁଆ ହେ, ଇତନା ଭବ୍ୟ ଦର୍ଶନ ହୁଆ ହେ। ଉସକେ ବାଦ ଜୋ ବିଗ୍ରହ ଆୟା ହମନେ ଉସକେ ସାଥ କନ୍ଧା ଲଗାୟା, ଔର ଜୋ ଝଣ୍ଡା ହେ ୱୋ ହମନେ ଲିଆ, ମତଲବ ଅଦ୍ଭୁତ ଥା ୱୋ ଏକଦମ, ମତଲବ ଆଖେ ଭର ଜାତି ହେ ଉସ ତରହ ସେ ମନ୍ତ୍ରମିତ ହୋ ଜାତା ହେ। ଏସା କୁଛ ଅନୁଭବ ରହା ହେ ଜୋ ଭଗବାନ କେ ସାଥ ହୋ, जो आप शेयर करना चाहेंगे, जो आप ना चाहे मिला हो, या फिर ऐसा कुछ हो जो चमत्कारी हो? अभी तो ऐसा कुछ, अभी तो मैं आई हूँ, कल ही आए हैं हम लोग, देखते हैं भगवान की इच्छा, अभी तो कुछ ना कुछ ऐसा होगा, आगे आपको बताएंगे। निश्चित भाव रे भक्तों का ये सब भावना थाए, एवं से अनुभव उड़ी को जितने बड़े कैमरा रे कैद हुए ଅତି ସୁନ୍ଦର ଭାବରେ ଥାଏ, ଭାବନା ଥାଏ, ଏବଂ ଆଖି କାହାର ଲୁହରେ ଛଳ ଛଳ ହୋଇଥାଏ, କାହାର ଓଠ ହସରେ ପୁରା ଫୁଟିଥାଏ। ତେଣୁ ଇଏ ଅନୁଭବ ନିଶ୍ଚିତ ଭାବରେ ସମସ୍ତଙ୍କର ଦିବ୍ୟ ଥାଏ।